ନିସ୍ତବ୍ଧ ରାତି, ସୁନସାନ ରାତି, ଆଖପାଖରେ କେହି ନାହାନ୍ତି। ଖାଲି ବେଙ୍ଗୁଲାର ଶବ୍ଦ ଶୁଭୁଛି, ଝିଣ୍ଟିକାର ଶବ୍ଦ ଶୁଭୁଛି। ଚାରିଆଡ଼େ ଅନ୍ଧାର। ନରସିଂହନାଥର ଏଇ ଜାଗା ଆମକୁ ବହୁତ ଆକର୍ଷଣ ଲାଗେ। ବହୁତ ଦିନ ପରେ ପୁଣି ଆମେ ଆସିଛୁ ଏଠି ବସିକି ଆମେ ରାତ୍ରିର ନିସ୍ତବ୍ଧତାକୁ ଅନୁଭବ କରୁଛୁ। ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ଆମର କଟେଜ ସାମ୍ନାରେ ବସିଛୁ। କଟେଜ ସାମ୍ନାରେ ଗୋଟେ ଲମ୍ବା ବେଞ୍ଚ ପରିକା ହେଇଛି, ସେଠି ଆମେ ବସିଛୁ। ଖୁବ୍ ଭଲ ଲାଗୁଛି ଆମକୁ। ଆପଣମାନେ ଝିଣ୍ଟିକାର ଶବ୍ଦ ଶୁଣିପାରୁଥିବେ। ଏଠି ବନ୍ୟଜନ୍ତୁମାନେ ବି ରାତିରେ ପଳେଇ ଆସନ୍ତି। ବାଉଣ୍ଡରୀ ଦିଆ ହେଇନାହିଁ, ଖାଲି ତାର ବାଡ଼ ଅଛି। କିନ୍ତୁ ହେଲେ ବି ଅନ୍ଧାରରେ ଗୋଟେ ରୋମାଞ୍ଚକର ଲାଗେ। ଅନ୍ଧାର ରାତିକୁ ଅନୁଭବ କରିବାର ବି ଗୋଟେ ଭଲ ଅନୁଭୂତି ଆମର ହେଉଛି। ଆପଣମାନେ ବି ଏଇ ଅନୁଭୂତିକୁ ଅନୁଭବ କରିବେ। ନିର୍ଜନ ରାତିରେ କେବଳ ଆମେ 2 ଜଣ ଗୋଟେ ବେଞ୍ଚରେ ବସିଛୁ। ହାଲକା ଲାଇଟ୍, ଅଳ୍ପ ଲାଇଟ୍ ଆସୁଛି। ଆଉ ସବୁଆଡ଼େ ଯେହେତୁ ଅନ୍ଧକାର ହେଇଛି, ଖୁବ୍ ଭଲ ଲାଗୁଛି। ଫିଲ୍ ହେଉଛି ପୁରୁଣା ଜିନିଷ, ପୁରୁଣା କଥା। ଆଉ ଖାସ୍ କରି ତ ଆମର କଟେଜ ଖୁବ୍ ସୁନ୍ଦର ହେଇଛି। ଏଠି ବଣ ଜଙ୍ଗଲ ଚାରିଆଡ଼େ, ସେଟା ବି ଆମକୁ ବହୁତ ଆକର୍ଷଣ କରୁଛି। ଯେହେତୁ ଆମେ ଟାଉନରେ ରହିଛୁ, ଟାଉନରୁ ଯେତେବେଳେ ଆମେ ବଣ ଜଙ୍ଗଲ ଏମିତି ନିଛାଟିଆ ନିର୍ଜନ କଟେଜକୁ ପଳେଇ ଆସୁଛୁ, ସେତେବେଳେ ଖୁବ୍ ଭଲ ଲାଗୁଛି। ଏଠି କିଛି ଶୁଭୁନି, ନା ବାଇକ୍ର ଶବ୍ଦ, ନା କାର୍ର ଶବ୍ଦ, ନା ମଣିଷର ଶବ୍ଦ, ନା ମଣିଷର ପାଟିତୁଣ୍ଡ, କିଛି ଶୁଭୁନି। କେବଳ ବେଙ୍ଗର ରେଡ଼ିଓ ଝିଣ୍ଟିକାର ଶବ୍ଦ ଏବଂ 2 ପ୍ରେମୀ ଯୁଗଳଙ୍କର ଖାଲି କଥୋପକଥନ, 2 ସ୍ୱାମୀ ସ୍ତ୍ରୀଙ୍କର କଥୋପକଥନ, ଜନ୍ମ ଜନ୍ମାନ୍ତର ସ୍ୱାମୀ ସ୍ତ୍ରୀଙ୍କର କଥୋପକଥନ। ନିସ୍ତବ୍ଧ ରାତି, ନିସ୍ତବ୍ଧ ରାତି, ନିସ୍ତବ୍ଧ ରାତି।